ରାଇରଙ୍ଗପୁରରୁ ରାୟସିନା ହଲ୍। ଭାରତର ପଞ୍ଚଦଶ ରାଷ୍ଟ୍ରପତି ହେଲେ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ଆଦିବାସୀ ମହିଳା ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଏଥିପାଇଁ ଚାରିଆଡ଼େ ଖୁସିର ଲହର। ସେ ବିରୋଧୀ ଦଳ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ଚଳିତ ରାଷ୍ଟ୍ରପତି ନିର୍ବାଚନରେ ପରାସ୍ତ କରିଛନ୍ତି। ଜଣେ ଶ୍ରେଷ୍ଠ ରାଜନୀତିଜ୍ଞ ହିସାବରେ ବେଶ୍ ଜଣାଶୁଣା ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଶିକ୍ଷକତା କ୍ୟାରିୟରରୁ ପାଦ ଦେଇଥିଲେ ରାଜନୀତିରେ। ଭାରତୀୟ ଜନତା ପାର୍ଟିର ସଦସ୍ୟ ହିସାବରେ ଶ୍ରୀମତୀ ମୁର୍ମୁ ଝାଡ଼ଖଣ୍ଡର ନବମ ରାଜ୍ୟପାଳ ଭାବେ 2015ରୁ 2021 ମସିହା ପର୍ଯ୍ୟନ୍ତ ଦାୟିତ୍ୱ ସମ୍ଭାଳିଥିଲେ। ଚଳିତ ରାଷ୍ଟ୍ରପତି ନିର୍ବାଚନରେ ଭାରତୀୟ ଜନତା ପାର୍ଟି ତାଙ୍କୁ ରାଷ୍ଟ୍ରପତି ପ୍ରାର୍ଥିନୀ ରୂପେ ବାଛିଥିଲା। ଏହାପରେ ଦେଖାଦେଇଥିଲା ଓଡ଼ିଶାରେ ଖୁସିର ଲହର। ରାଇରଙ୍ଗପୁରରୁ ରାୟସିନା ହଲ୍ ଅର୍ଥାତ୍ ନୂଆଦିଲ୍ଲୀରେ ଅବସ୍ଥିତ ରାଷ୍ଟ୍ରପତି ଭବନକୁ ଯିବେ ଦ୍ରୌପଦୀ ମୁର୍ମୁ। 1958 ମସିହା ଜୁନ୍ ମାସ 20 ତାରିଖ ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଗାଁ ସ୍କୁଲରୁ ପ୍ରାଥମିକ ଶିକ୍ଷା ଶେଷ କରିବା ପରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରୁ ଉଚ୍ଚଶିକ୍ଷା ଶେଷ କରିଥିଲେ। ଏହାପରେ ଶିକ୍ଷକତାରୁ କ୍ୟାରିୟର ଆରମ୍ଭ କରିଥିବା ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ତେବେ ଏସବୁ ମଧ୍ୟରେ ସବୁଠାରୁ ବଡ଼ କଥା ହେଉଛି ରାଷ୍ଟ୍ରପତି ଭଳି ସର୍ବୋଚ୍ଚ ସମ୍ମାନ, ତା ସହିତ ମହାମହିମ ଉପାଧିରେ ବେଶ୍ ଜଣାଶୁଣା ହେବେ ଶ୍ରୀମତୀ ମୁର୍ମୁ। ସେ ହେଉଛନ୍ତି ଦ୍ୱିତୀୟ ଓଡ଼ିଆ ରାଷ୍ଟ୍ରପତି। ଏହା ପୂର୍ବରୁ ଭାରତରତ୍ନ ବିବି ଗିରି ପ୍ରଥମ ଓଡ଼ିଆ ରାଷ୍ଟ୍ରପତି ହୋଇଥିଲେ। ବ୍ୟୁରୋ ରିପୋର୍ଟ ସହ ଶୁଭଜିତ ଜେନା, ଉତ୍କଳ ଓଡ଼ିଶା।